ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କର ବର୍ଷା ବିକାଶ ବ୍ଲଗକୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ ଦେଖିବା ଆମ ଗାଁରେ ପଡ଼ିଛି ଯାତ୍ରା ସୂର୍ଯ୍ୟ ମନ୍ଦିର। ଫାଇନାଲି ଟେଣ୍ଟ ବନ୍ଧା ସରିଯାଇଛି। ଏଇଭଳିଆ ରହିଛି, ଦୋକାନ ବାଡ଼ି ବି କିଛି କିଛି ବନ୍ଧା ଚାଲିଛି। ଆଜି ସନ୍ଧ୍ୟାରେ ଫାଷ୍ଟ ନାଇଟ୍ ନଖି ନାନୀ ପୁଅ ଭୋଗିଆ କରିବ। ଭିତରେ ଦେଖନ୍ତୁ କେମିତି ଇଣ୍ଟେରିୟରଟା ସଜା ହେଇଛି। ନା ମେନ୍ ପେଣ୍ଡାଲଟା ବଡ଼ ରହୁଛି। କିଛି କାମ ଚାଲିଛି, ଅଳ୍ପ କିଛି ବାକି ଅଛି। ଫାଇନାଲି ଗାଡ଼ି ଆସିନାହିଁ, ଗାଡ଼ି ଆସିଯିବ ଏବେ। ଫାଇନାଲି ଗାଡ଼ି ଆସିଗଲା, ଅପେରା ସୂର୍ଯ୍ୟ ମନ୍ଦିର ଗାଡ଼ି। 3-4ଟା ଟ୍ରକ୍ ଆସିଛି। ଦେଖନ୍ତୁ ଯିଏ ଯାହାର ସେଟଅପ୍ ନେଇ ସବୁ ଆସିଛନ୍ତି। ଦେଖନ୍ତୁ ଭିତରେ ଇଣ୍ଟେରିୟର ବି ଏମିତି ରହିବ। ଏଇଟା ଗେଟ୍ ଖୋଲା ଚାଲିଛି, ଏବେ ବନ୍ଧା ହବ। ଆଗକୁ ଦେଖିବା, ଚାଲନ୍ତୁ ଭିତରେ ଇଣ୍ଟେରିୟରଟା କେମିତି ରହୁଛି ତାଙ୍କର। ଭିତରେ ଇଣ୍ଟେରିୟରଟା ରହୁଛି ତାଙ୍କର। ପେଣ୍ଡାଲଟା ରହୁଛି, ଏଇଟା ମେନ୍ ପେଣ୍ଡାଲର ରାଇଟ୍ ସାଇଡ଼ରେ ରହୁଛି ଲାଇଟ୍। ଦେଖନ୍ତୁ କେମିତି ତାଙ୍କର ସାଜସଜ୍ଜା ଚାଲିଛି। ଯିଏ ଯାହା କାମ କରିବେ, ଯିଏ ଲାଇଟ୍ ରହିଛି ଲାଇଟ୍ କାମ କରିବେ, ଯିଏ ଟେଣ୍ଟ ରହିଛି ଟେଣ୍ଟ କାମ କରିବେ। କେହି କାହାରି ହାତ ମାରିବା ସେପାରେଟ୍, ସବୁ ସେପାରେଟ୍। ଏପଟେ ଦେଖନ୍ତୁ ଲେଫ୍ଟ ସାଇଡ଼ରେ ରହିବ ତାଙ୍କର ସାଉଣ୍ଡ। ବହୁତ ଶୀଘ୍ର କାମ ଚାଲିଛି। ଆଉ ଦେଖିବା ଗେଟ୍ଟା ବି ଆରମ୍ଭ ହେଇଯିବ ବନ୍ଧାବନ୍ଧି। ଦେଖିବା ରାତିରେ ଦେଖିବା ଗେଟ୍ଟା କେମିତି ଲାଗୁଛି ଅପେରା ସୂର୍ଯ୍ୟ ମନ୍ଦିରର। ଷ୍ଟେଜ୍ କାମ ଚାଲିନି, ମେନ୍ ଷ୍ଟେଜ୍ ରହିବ। ଏଇଟା ଲାଇଟ୍ ତାଙ୍କର ଖୋଲା ଚାଲିଛି। ବକ୍ସରେ ସାର୍ଫି ସବୁ ଆସିଯାଇଛି। ଦେଖନ୍ତୁ ଫାଇନାଲି କାମ ସରିଯାଇଛି। ନାଇଟ୍ରେ ତାଙ୍କର ଟେଷ୍ଟ ଚାଲିଛି। ଲାଇଟ୍, ସାଉଣ୍ଡ, ଚେୟାର ସବୁ ପଡ଼ିଯାଇଛି। 2000 ଚେୟାର ପଡ଼ିଛି। ଦେଖନ୍ତୁ ଲାଇଟ୍ ଜବରଦସ୍ତ, ସାଉଣ୍ଡ ବି ଜବରଦସ୍ତ ରହିଛି। ବାକି ଅଛି ପିୟୁଷ ଭାଇଙ୍କର, ରାତିରେ ଦେଖିବା। ଫାଇନାଲି ଆମେ ବାହାରିଲୁ ଯାତ୍ରା ଦେଖିବା ପାଇଁ। ଓମ୍ ପୁରା ରେଡ଼ି, ଆଗ ଚେୟାରରେ ବସିବ। ଓମ୍ ପୁରା ରେଡ଼ି, ମାମୁଙ୍କ ସହିତ ଆଜି ଯାତ୍ରା ଦେଖିବ। ଥଣ୍ଡା ପଡ଼ିଛି, କୁହୁଡ଼ି ବି ହେଇଛି। ଫାଇନାଲି ଘର ସମସ୍ତେ ରେଡ଼ି, ଚାଲିଲେ ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଆଗକୁ। ଏଇଭଳିଆ ସାଜସଜ୍ଜା ହେଇଛି। ଦେଖନ୍ତୁ ରୋଡ଼ ସାଇଡ଼ରୁ ଭିତର ପର୍ଯ୍ୟନ୍ତ। ମା ଦୁର୍ଗା ଯାତ୍ରା କମିଟି ଯେଉଁ ଅପେରା ଆଣିଛି, ଜବରଦସ୍ତ ଅପେରା। ଫାଇନାଲି ପିୟୁଷ ଭାଇଙ୍କୁ ଦେଖିବା ଆଜି। ପିୟୁଷ ଭାଇ, କ୍ଷିତିଶ ଭାଇ ଆଜି କ'ଣ କରିବେ ଜବରଦସ୍ତ ଦେଖିବା। ନଖି ନାନୀ ପୁଅ ଭୋଗିଆ ଫାଷ୍ଟ ନାଇଟ୍ ଏଇଭଳିଆ ରହିଛି। ଦେଖନ୍ତୁ ଗେଟ୍ କେମିତି ରହିଛି। ଗେଟ୍ ବଡ଼ ଯେତେ, ଫାଇନାଲି କାମ ବି ସରିନି। ଭିତରେ ପଶିଲେ ଦେଖନ୍ତୁ କେତେ କ'ଣ ଭିଡ଼ ରହୁଛି। ହାଉସଫୁଲ୍ ରହୁଛି ବୋଧେ ଆଜି। ଆଗ ଟିକଟ କାଟିଛେ, ଦେଖିବା କେମିତି କ'ଣ ରହୁଛି। ଫାଇନାଲି ଭିତରକୁ ଆସିଗଲେ। ଦେଖନ୍ତୁ ଏଇଭଳିଆ ସବୁ ଟିକଟ ଦେଖିକି ସିଟ୍ରେ ବସୁଛନ୍ତି। ମୁଁ ଟିକେ ପଛକୁ ଯାଇକି ଭିଡ଼ିଓ କରିବି। तव शुभ नामे जागे, तव शुभ आशीष मांगे। गाहे जय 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 हे भारत।
तो मस्त लाइट पूरा जबरदस्त लाइट अच्छे। फाइनाली यूज हो आसीगले जबरदस्त नखी नानी को भोजी आसीगले ଏବେ आज हाउसफुल भी अच्छी देखते जबरदस्त रोल भाई को थंडा ज्वर तथा सी आसिक एंट्री कर यात्रा फाइनाल यात्रा सरी बहुत ठंडा लगुच देखते लोकंर केते भिड़ और स्टाण्ड रे देखते केते बाइक सब माने बाहर जय जगन्नाथ सांग मैंने रही आपन को जब भल लगी चैनल तो वर्षा विकास ब्लॉग को सब्सक्राइब करदे आ कमेंट रे जणाइबे यात्रा सूर्य मंदिर आपन को केमती लगिला। जय जगन्नाथ।